ଗୋଟିଏ ସ୍ଥାନରେ ଉପଲବ୍ଧ 15 ପ୍ରକାର ଅଣ୍ଡା। ନନଭେଜ ସାଙ୍ଗକୁ ମିଳୁଛି ଭେଜ ଅଣ୍ଡା। ଆପଣ ଅଣ୍ଡା ପ୍ରିୟ କି? ଅଣ୍ଡାରୁ ପ୍ରସ୍ତୁତ ଖାଦ୍ୟ ଆପଣଙ୍କୁ ଭଲ ଲାଗେ କି? ଆପଣ ନିରାମିଷାସୀ ହୋଇଥିଲେ ବି ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଭେଜ ମାନେ ନିରାମିଷ ଅଣ୍ଡା ବି ଆପଣଙ୍କ ପାଇଁ ଏଠାରେ ଉପଲବ୍ଧ। ଗୋଟିଏ କି ଦୁଇ ପ୍ରକାର ନୁହେଁ, ଭୁବନେଶ୍ୱରର ପଟିଆ ଅଞ୍ଚଳରେ ଥିବା ଏହି ଅଣ୍ଡା ଦୋକାନରେ 15ରୁ ଉର୍ଦ୍ଧ୍ୱ ପ୍ରକାରର ଅଣ୍ଡା ଉପଲବ୍ଧ ରହିଛି, ଯେଉଁଥିରେ ରହିଛି ଅର୍ଗାନିକ ଏଗ୍, ଡବଲ କେସର ଏଗ୍, ବତକ, କଡ଼କନାଥ, ଟର୍କି ଏବଂ ଏମୋ ଏଗ୍। ଏହି ସବୁ ପ୍ରକାର ଅଣ୍ଡା ଆପଣଙ୍କୁ ଏଠାରେ ସହଜରେ ମିଳିପାରିବ। 6 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ଅଣ୍ଡା ଏଠାରେ ମିଳୁଥିବା ବେଳେ ଏହି ଦୋକାନ ଗ୍ରାହକଙ୍କ ଡିମାଣ୍ଡରେ ରହିଛି। ନର୍ମାଲ ମାର୍କେଟରେ ଲୋକ ଭୁବନେଶ୍ୱର ଯାଇକି କେବଳ ବ୍ରଏଲର ଅଣ୍ଡା, ବଟ୍ ଦେଶୀ ଅଣ୍ଡା, କଡ଼କନାଥ, ଡବଲ କେସର, ଅର୍ଗାନିକ, ଗୁଣ୍ଡୁରି, ବତକ, ହଂସ, ଚାଇନା, ଟର୍କି ଏସବୁ ଜିନିଷ ମାର୍କେଟରେ କେଉଁଠି ଖୋଜିଲେ ବି ଆପଣ ପାଇବେନି। ଯେଉଁଟାକି ଆମେ ଲୋକାଲରେ କଲେକ୍ସନ କରୁଛୁ, ଲୋକଙ୍କର ଡିମାଣ୍ଡ ରହୁଛି, ଲୋକ ଖାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ବଟ୍ ମାର୍କେଟ ସେଇଟା ମିଳୁନାହିଁ, ଯେଉଁଟାକି ଆମେ ସବୁଆଡ଼ୁ କଲେକ୍ସନ କରିକି ଏଠି ଆଣିକି ରଖିଦେବା ପାଇଁ ଚାହୁଁଛୁ ଲୋକଙ୍କୁ। ଆମ ମିନିମମ 15-20 ପ୍ରକାର ଭେରାଇଟି ଅଛି। ହାଏଷ୍ଟ ପ୍ରାଇସ୍ କେବଳ ରହିଛି ଏମୋର ପ୍ରାଇସ୍ଟା ଅଣ୍ଡା ଗୋଟେ 2000 ଟଙ୍କା, ବାକି ଆମ ଅଣ୍ଡା 5 ଟଙ୍କାରୁ ଷ୍ଟାର୍ଟ ଅଛି, 2000 ଟଙ୍କା ଯାଏଁ ଅଛି। ଆମର ତ ଏଠି ନିହାତି 14-15 ପ୍ରକାରର ଆଇଟମ୍ ଅଛି, 14-15 ପ୍ରକାର ଭେରାଇଟିର ଆଇଟମ୍ ଅଛି, ପ୍ରାଇସ୍ ବି ସବୁ ଲେଖା ହେଇଛି। ଆମର ଏଠି ବତକ ଅଣ୍ଡା ଅଛି, ଅର୍ଗାନିକ ଅଣ୍ଡା ଅଛି, ଦେନ୍ ତା'ପରେ ଆମର ଦେଶୀ ଅଣ୍ଡା ଅଛି, କଡ଼କନାଥ ଅଣ୍ଡା ଅଛି, ଆମର ମାର୍କେଟରେ ଯେଉଁ ମିଳୁଛି ନର୍ମାଲ ଅଣ୍ଡା ଅଛି, ଆମର ଇଏ ଫାର୍ମର ଅଛି, ଆମର ନାଟିସ୍ ଅଛି, ଆଉ ଇଏ ଗଭର୍ଣ୍ଣମେଣ୍ଟକା ଯେଉଁ ଇଏ ଆମର ଓପଲଫେଡ୍ ଅଛି, ଆଉ ଏମୋ ଅଣ୍ଡା ଅଛି। ଗାଁ ହେଉ କି ସହର, ଆପଣଙ୍କୁ ଦୋକାନରେ କେବଳ ଗୋଟିଏ ପ୍ରକାରର ଅଣ୍ଡା ମିଳୁଥିବା ବେଳେ ଏଠାରେ ବିଭିନ୍ନ ପ୍ରକାରର ଆଉ ବିଭିନ୍ନ ପକ୍ଷୀଙ୍କ ଅଣ୍ଡା ଆପଣ ପାଇପାରିବେ। ବିଶେଷ କରି ସ୍ୱାସ୍ଥ୍ୟ ପାଇଁ ବେଶ ଉପକାରୀ ଗୁଣ୍ଡୁରି ଅଣ୍ଡା ମଧ୍ୟ ଏଠାରେ ମିଳିଥାଏ। ସେହିପରି ଆପଣ ଯଦି ନିରାମିଷାସୀ, ତେବେ ଆପଣଙ୍କୁ ଏହି ଦୋକାନରୁ ଭେଜ୍ ଅଣ୍ଡା ମଧ୍ୟ ସହଜରେ ମିଳିଯିବ। ମୁଁ ଆଜି ଅଣ୍ଡା ନେଉଛି ନାଟିସ୍ ନ୍ୟାଚୁରାଲ ଦେଶୀଟା। ଏଇଠି ସବୁ ପ୍ରକାରର ସବୁ ଭେରାଇଟିଜ୍ର ଅଣ୍ଡା ମିଳେ, ଆଉ ତା ଭିତରୁ ଦେଶୀଟା ବହୁତ ଭଲ ଅଛି, ଆଉ କଷ୍ଟ ଇଫେକ୍ଟ ବି ଭଲ ଅଛି, ସେତେ ହାଇ କ୍ୱାଲିଟି ଜିନିଷ ଅନୁସାରେ ପ୍ରାଇସ୍ ବି ଠିକ୍ଠାକ୍ ଅଛି। ଅର୍ଗାନିକ୍ ନେଇଛି, ବତକ ଅଣ୍ଡା ନେଇଛି, ଆଉ ଦେଶୀର ଯେତିକି ଭେରାଇଟିଜ୍ ଅଛି ନେଇଛି, ତା'ପରେ ଏମୁ ଅଣ୍ଡା ବି ନେଇଛୁ, ଆମେ ଟ୍ରାଏ କରୁଛୁ, ନର୍ମାଲ ବ୍ରଏଲର ଅଣ୍ଡା ବି ଟ୍ରାଏ କରୁଛୁ। ରାଜଧାନୀ ଲୋକଙ୍କର ପ୍ରଥମ ପସନ୍ଦ ପାଲଟିଛି ଏହି ଅଣ୍ଡା ଦୋକାନ, ଯେଉଁଥିପାଇଁ ସକାଳ ହେଉ କି ସଞ୍ଜ ଏଠାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।